जय जगन्नाथ। आज थिला पवित्र सांब दशमी, ଯେଉଁ ଦିନରେ ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରା, ଯେଉଁଥିପାଇଁ ଘରେ ଘରେ ପିଠା କ୍ଷୀରି ଆମ୍ବିଳା ପ୍ରସ୍ତୁତ କରା। ଆମ ଘରେ ତ सांब ଦଶମୀକୁ ସାତହୁଡ଼ି ବୋଲି କହିଥାନ୍ତି, ଆଉ ଆମ୍ବିଳାକୁ ପଟକା ଆମ୍ବିଳା ବୋଲି ମଧ୍ୟ କହି। ଆଉ ଆପଣଙ୍କ ଆଡ଼େ କ'ଣ କହିଥାନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ସେଥିପାଇଁ ବଡ଼ି ଭୋରୁ ପ୍ରଥମେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଟେକି ତାପରେ ଚାଲି ଆସିଲି ଆମ୍ବିଳା ପ୍ରସ୍ତୁତ ପାଇଁ। ସେଥିପାଇଁ ଆମ ଗଛରେ ଓଲକୋବି, କଖାରୁ, ପପେୟା, ଘର ଆଳୁ, ଆନ୍ଧ୍ରା ଆଳୁ, ଟମାଟୋ କାଲି ରାତିରେ ମଟର ପାଣିରେ ପକାଇ, କିଛି ତେନ୍ତୁଳି, ଚିନି, ଲୁଣ ଆଉ ହଁ ବରକୁଳି ମଧ୍ୟ, ତା ସହିତ ପୋଇନା, ପାଣି ସାରୁ, ସାରୁ ଏମିତି ବହୁତ ପ୍ରକାର ପନିପରିବା ବଡ଼ ହାଣ୍ଡିରେ ଆମ୍ବିଳା ପ୍ରସ୍ତୁତ କରିଦେଲି। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା, ଏଇ ବର୍ଷଠୁ ଶାଶୁମା सांब ଦଶମୀର ପୂଜାର ଦାୟିତ୍ୱ ଦେଇଦେଲେ, ଆଉ ସେଇଥିପାଇଁ ମୁଁ ବହୁତ ଖୁସି।